ବୋଉ ବୋଉ ଯିବାର 16 ବର୍ଷ ହୋଇସାରିଥିଲା। ବୋଉ ସହ ବିତାଇଥିବା ମୁହୂର୍ତ୍ତ ସବୁ ଝାପ୍ସା ଝାପ୍ସା ଦେଖାଯାଉଥିଲେ ଧୂଆଳିଆ। ବୋଉ ଗଲାବେଳକୁ ମୋତେ ମାତ୍ର 6 ବର୍ଷ। ବୋଉ କ'ଣ ବୋଲି ଜାଣିବା ଆଗରୁ, ଭଲ କରି ବୁଝିବା ଆଗରୁ ବୋଉ ଚାଲି ଯାଇଥିଲା କେଉଁ ଏକ ଅଫେରା ରାଇଜକୁ। ଖାଲି ଯାହା ଛାଡ଼ି ଯାଇଥିଲା କିଛି ଅସ୍ପଷ୍ଟ ସ୍ମୃତି। ବୋଉ ଅନ୍ତେ ବାପା, ପିଉସୀ, ଜେଜେମା ଆଉ ପରିବାରର ଅନ୍ୟ ସମସ୍ତେ ମୋତେ ବୋଉର ଅଭାବ ଅନୁଭବ କରିବାକୁ ଦେଇନଥିଲେ। ଢେର ସାରା ଭଲ ପାଇବା, ଅପର୍ଯ୍ୟାପ୍ତ ସ୍ନେହ ଆଉ ଉପଯୁକ୍ତ ଅନୁଶାସନରେ ବିତି ଯାଇଥିଲା ମୋ ପିଲାଦିନ। ହୁଏତ ମୋ ଜାଗାରେ ଆଉ କିଏ ଥିଲେ ବୋଉକୁ ଗୋଟାପଣେ ଭୁଲି ଯାଇଥାନ୍ତା। ମୁଁ କିନ୍ତୁ ଭୁଲି ପାରେନି ବୋଉକୁ। ସତ କହିବାକୁ ଗଲେ ମୁଁ ତାକୁ ଭୁଲିବାକୁ ଚାହେଁନି। ମୋ ଭିତରେ ତାକୁ ବଞ୍ଚେଇ ରଖିବା ପାଇଁ ନିତି ଅହରହ ଚେଷ୍ଟା କରେ ମୁଁ। ସାଙ୍ଗସାଥି, ଚିହ୍ନା ଜଣା ଲୋକ ଟୁପ୍ଟାପ୍ କୁହନ୍ତି, କ'ଣ ମ ଏତେ ଦିନ ହେଲା ମା ମଲାଣି, ଇଏ କ'ଣ ଏବେ ଯାଏ ଭୁଲି ପାରୁନି? କିଏ କିଏ ବିଦ୍ରୁପ କରନ୍ତି, କିଏ ମୁହଁ ମୋଡ଼ନ୍ତି। କେତେକଙ୍କ ମଧ୍ୟରେ ୟାକୁ ନେଇ ଗୋଟେ ଜୋରଦାର ଚର୍ଚ୍ଚା ଚାଲେ। ହସ, ଦୟା ଆଉ ତାଚ୍ଛଲ୍ୟର ଗୋଟେ ମାହୋଲ ସୃଷ୍ଟି ହୁଏ। ମୁଁ କିନ୍ତୁ ଚୁପ୍ ଥାଏ, କାହାକୁ ବୁଝେଇ ପାରେ ନା ଯେ ବୋଉ ମୋ ପାଇଁ ଗୋଟେ ପରୀ ରାଇଜର କାହାଣୀ ଭଳି। ସେଇ କାହାଣୀ ଭିତରେ ମୁଁ ଜିଏ, ନାକ ବନ୍ଦ ହେବା ଯାଏ ଲୁହ ଢାଳେ, ଡେରି ରାତି ଯାଏ ବୋଉର କଳ୍ପନାରେ ନିଜକୁ ମସଗୁଲ ରଖେ। କେବେ କେମିତି ବାଡ଼ିରେ ଆମ୍ବ ତୋଟାରେ ବସି କେତେ କ'ଣ ଅବାନ୍ତର କଳ୍ପନା କରେ। ଲାଗେ ଆମ୍ବ ଗଛ ସେପଟୁ ବୋଉ ବାହାରି ଆସିବ, ନହେଲେ ପରିବେଶରେ ଉଡ଼ି ଆସିବ ମୋ ପାଖକୁ। ସୁନ୍ଦର ସୁନ୍ଦର ଭାବନାରେ ଆଖି ବୁଜି ହୋଇ ଆସେ। ବୋଉ ଆସେ। ବୋଉ ଥାଏ ଠିକ୍ 16 ବର୍ଷ ତଳ ଭଳି। ବୋଉର ମୁହଁ କିମ୍ବା ଦେହ କେଉଁଠି ବି ବୟସର ଛାପ ନଥାଏ। ସେ ଆଉ ଟିକେ ପାଖକୁ ଆସେ, ଧୀରେ ଧୀରେ ହସେ। ମୁଁ ଖୁସିରେ ଉଲ୍ଲସି ଉଠେ। ହଠାତ୍ ଆଖି ଖୋଲି ହୋଇଯାଏ। ମୁଁ ଚାରିଆଡ଼କୁ ଅନାଏ, ନିଜ ଉପରେ ଦୟା ଆସେ। ମୁଁ ଜାଣେ ଏସବୁ ଅବାନ୍ତର ଯୁକ୍ତିହୀନ, ହେଲେ କାହିଁକି କେଜାଣି ଏତେ ବଡ଼ ହେଲା ପରେ ବି ମୋର ଏ ଚିରାଚରିତ ଅଭ୍ୟାସକୁ ମୁଁ ଦୂରେଇ ପାରିନି। ବେଳେ ବେଳେ ଲାଗେ ବୋଉ ଭୂତ ହୋଇଯାଇଛି, ଅନ୍ଧାରରେ ବୁଲୁଛି। ଦିନରେ ବା ଆସିବ କେମିତି? ରାତି ଟିକେ ଅଧିକା ହୋଇଗଲା ପରେ ମୁଁ ଧୀରେ ଝରକା ଖୋଲେ, ବାହାରକୁ ଦେଖେ। କେବେ କେମିତି ଦୁଆର କବାଟ ଖୋଲିବାକୁ ଭାବିଲେ ମନରେ କେତେ କ'ଣ ଭାବନା ଆସେ। ସତରେ ଯଦି ବୋଉ ଭୂତ ହୋଇକି ଆସେ, ତାହେଲେ ତାକୁ ଦେଖି ମୁଁ ଡରିଯିବିନି ତ? ମୋତେ ସେ ଚିହ୍ନି ପାରିବ ତ? ଏମିତି ଭାବୁ ଭାବୁ ମୁଁ ବାହାରକୁ ଆସେ। ବହଳ ଅନ୍ଧାର ଭିତରେ ବୋଉକୁ ତମାମ ଖୋଜିଲା ପରେ ଆଖି ଜାଲଜାଲୁଆ ହୋଇ ଆସେ, ଛାତି ରୁନ୍ଧି ହୋଇଯାଏ। ଲୁହ ସବୁ ନାକବାଟ ଦେଇ ପାଟିକୁ ପଶିଯିବା ପରେ ମୁଁ ମୋର ଅସମ୍ଭବ ପ୍ରଚେଷ୍ଟାରୁ କ୍ଷାନ୍ତ ହୁଏ। ରୁମ୍କୁ ଆସି ବୋଉର ଫଟୋ ଦେଖୁ ଦେଖୁ ନିଦ ହୋଇଯାଏ। ବୋଉ ଯେ ନିତି ନିତି ମୋର ମନେ ପଡ଼େ ତା ନୁହେଁ, ହେଲେ ମୁଁ ତାକୁ ମନେ ପକାଏ। ତାର ସେ ଅଧା ଲିଭା ଝାପ୍ସା ସ୍ମୃତିକୁ ଉଖାରେ। ମୁଁ ଚାହେଁ ବୋଉର ସ୍ମୃତି ଜୀବନ୍ତ ରହୁ ପ୍ରତି ମୁହୂର୍ତ୍ତରେ। ସେଥିରେ ଗୋଟେ କ୍ଷଣ ପାଇଁ ବି ଅଳନ୍ଧୁ ନ ଲାଗୁ। ବୋଉ ପାଇଁ ଜାଣି ଜାଣି ମୁଁ କଷ୍ଟ ପାଏ। ସେ କଷ୍ଟ ମୋତେ ଭଲ ଲାଗେ। ମୋ ଦେହରେ ଗୋଟେ ଅଲଗା ଶକ୍ତି ଦିଏ। ମୋ ମନୋବଳ ବଢ଼ିଯାଏ। ଲାଗେ ବୋଉ ଯେମିତି ମୋ ଚାରି ପାଖେ ଘୂରି ବୁଲୁଛି। ମୋର ସବୁ ବିପଦ ଆପଦରେ ସେ ମୋ ସହ ଅଛି। ହଷ୍ଟେଲ ଛୁଟି ହେଲେ ମୁଁ ଯେବେ ଘରକୁ ଯାଏ, ସକାଳ 10ଟା ପୂର୍ବରୁ ବିଛଣା ଛାଡ଼େନି। ନିଦ ଭାଙ୍ଗି ଯାଇଥିଲେ ବି ବିଛଣାରେ ଗଡ଼ୁଥାଏ, ଠିକ୍ ସେଇ ଜାଗାରେ ଯେଉଁଠି ଶେଷ ଥର ପାଇଁ ମୁଁ ବୋଉ ସହ ଶୋଇଥିଲି। ତକିଆରେ ମୁହଁ ଚାପି ମୁଁ ବୋଉକୁ ମନେ ପକାଏ। ଏମିତି ଲାଗେ ମୁଁ ସେଇ 6 ବର୍ଷର ଛୁଆ, ଆଉ ବୋଉ ଛାତିରେ ମୁହଁ ଗୁଞ୍ଜି ସବୁ ଉଷ୍ଣତା ଶୋଷି ନେଉଛି। ଏ ମା ଉଠ୍, ଏତେ ଡେରି ଯାଏଁ କିଏ ଶୁଏ? ହଷ୍ଟେଲରେ ଖାଲି ଶୋଇଥିବୁ। ଉଠ୍ ଉଠ୍। ହେଇ, ତୋ ଚା ସେଇଠି ଡ୍ରେସିଂ ଟେବୁଲ ଉପରେ ରହିଲା, ପିଇଦେ। ଉଠିକି ଦାନ୍ତ ଘଷିକି ଖା, ପାଠ ପଢ଼। ତାପରେ ବାପାଙ୍କ କଥାରେ ମୁଁ ମୁହଁ କାଢ଼ି ତାଙ୍କୁ ଚାହେଁ। ମୋ ଦେବ ପ୍ରତିମ ବାପାଙ୍କ ତେଜଦୀପ୍ତ ସ୍ନେହୀ ମୁହଁରେ ବୋଉ ଅଳ୍ପ ଅଳ୍ପ ହସୁଥାଏ।